ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ମାନେ ବହୁତ ଦିନ ପରେ ଗୋଟେ ନୂଆ ଆଇଟମ୍ କରିବା ପାଇଁ ଯାଉଛି। ସମସ୍ତେ ତ ପିଠା କରନ୍ତି, କିନ୍ତୁ ପିଠା ହେଉଛି ବହୁତ ପ୍ରକାର ଅଛି, କିନ୍ତୁ ମୁଁ ବନେଇଛି ପୋଇପତ୍ର ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଏବେ ପିଠାଟାକୁ କରୁଛି। ପ୍ରଥମେ ଚାଉଳ ନେଇଯିବା। ଚାଉଳ ହେଉଛି ଗ୍ରାଇଣ୍ଡରରେ ଦେଇ ଦେଇକି ତା ଦେହରେ 2ଟା ରସୁଣ ପକାଇବା। ରସୁଣ ଦେଲା ପରେ ଶୁଖିଲା ଲଙ୍କା, ଜିରା, ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ହେଉଛି ଗୋଟେ ଜାଗାକୁ ବାହାର କରିଦେଇକି ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୋଇପତ୍ରକୁ ପକାଇବା। ପୋଇପତ୍ର ମୁଁ ତାକୁ ଧୋଇକି ରଖିଥିଲି, ତାକୁ ହେଉଛି ଦେଇଦେଲି। ଦେଇଦେଲା ପରେ ତାପରେ ତାୱାରେ ତେଲ ପକାଇକିନା ତାପରେ ପୋଇପତ୍ରକୁ ପିଠଉରେ ଗୋଳେଇ ଦେଇକି ଆଉ ହେଉଛି ଦେଇଦେଲି। ପୋଇପତ୍ରକୁ ନେଇ ତାୱାରେ ତେଲ ପକାଇଥିଲି, ତାକୁ ଦେଇଦେଲି। ଅଧା ସିମ୍ରେ ପକାଇବେ। ଅଧା ସିମ୍ରେ ଦେଲା ପରେ ସିଏ ଟିକେ ହେଲା ପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ତାକୁ ସଙ୍ଗେ ସଙ୍ଗେ ହେଉଛି ହେଇଯିବ ସିଏ, ଘୋଡ଼େଇବାକୁ ବି ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଭାବେ ତାକୁ ବିଟ୍ ଲୁଣ ଲଗେଇ ଖାଇବେ, ବହୁତ ସୁନ୍ଦର ଲାଗିବ।